ଯନ୍ତ୍ରଣାରେ କାଳାତିପାତ କରୁଛନ୍ତି ସ୍ୱର୍ଣ୍ଣଲତା। ଚିକିତ୍ସା ଅଭାବରୁ ଘରେ ପଡ଼ି ରହିଛନ୍ତି। କୌଣସି ପ୍ରକାର ଚିକିତ୍ସା ନ ହେବାରୁ ଦିନକୁ ଦିନ ତାଙ୍କ ଦେହ ଅଧିକ ଖରାପ ହେବାର ଲାଗିଛି। ଜୀବନ ସହ ସତେ ଯେମିତି ସଂଘର୍ଷ କରୁଛନ୍ତି। ଏଇ ସ୍ୱାମୀ ସେବା କରିକିରି ଯାଇ ମେଡ଼ିକାଲ ତାଙ୍କ ଇଏ କରିକି ମୋର ସେଇଠି ଟିବି ରୋଗ ବାହାରି ପଡ଼ିଲା। ବହୁତ ଚିନ୍ତା କଲି କେମିତି ଘର ସଂସାର ଚଳିବ ଛୁଆ ଦୁଇଟା ଜାଣ ଝିଅ ସେଇଠି ଥିଲା ରୋଗ ସେଠୁ। ତା ପାଇଁ ମେଡ଼ିସିନ ଖାଇଲି। ତାଙ୍କ ଦେହ ଖରାପ ମୋ ଦେହ ଖରାପ ସେଠୁ ବେଶୀ ହେଇଗଲା। ମୁଁ ମେଡ଼ିସିନ ଛାଡ଼ି ଦେଇଥିଲି। ତା ସେବା କରିକି ଛୁଆ ଦୁଇଟାଙ୍କ ସେବା କରିକି ଜଞ୍ଜାଳରେ ମୁଁ ଆଉ ମୋ ଟ୍ରିଟମେଣ୍ଟ କରିପାରିଲିନି। ମେଡ଼ିସିନ ଖାଇପାରିଲିନି। ସେଠୁ ସିଏ ତ 400,000 ଖର୍ଚ୍ଚ କଲା। ତା ପିଛା ସିଏ ମରିଗଲା, କ୍ୟାନ୍ସର ହେଇଥିଲା। ସେଠୁ ମୁଁ ଆସିକି ଏଠି ଶାଶୁଘରେ ରହିଲି। ଆଇଲେ ପଡ଼ା ହେଲା 4 ଦିନ ପରେ ଡାକ୍ତର ଫେରେଇଦେଲେ, କହିଲେ ତୁମେ ନେଇଯାଅ ମୁଁ ତୁମ ଗାଁକୁ। ମୁଁ ଆଣିକି ଆଇଲି। ଆଣିଲା ବେଳେ 4 ଦିନ ଗାଡ଼ିରେ ସବୁ ଲୋକ ଆଣି ଛାଡ଼ିଗଲେ। ଏ ହେଉଛନ୍ତି ସ୍ୱର୍ଣ୍ଣଲତା ପ୍ରଧାନ, ଘର କୁଜଙ୍ଗ ବ୍ଲକ କାଠକୋଟ ପଞ୍ଚାୟତରେ। ରୋଗ ଯନ୍ତ୍ରଣାରେ ବହୁତ କଷ୍ଟ ପାଉଛନ୍ତି। ଦୁଇ ଓଳି ଔଷଧ ଖାଇବା ପାଇଁ ପାଖରେ ପଇସା ନାହିଁ। ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ୱର୍ଣ୍ଣଲତା ଟିବି ରୋଗରେ ଆକ୍ରାନ୍ତ ହୋଇ ଏବେ ଶଯ୍ୟାଶାୟୀ। ସ୍ୱର୍ଣ୍ଣଲତାଙ୍କର 2 ଝିଅ ମଧ୍ୟ ଅଛନ୍ତି। ବାପ ଛେଉଣ୍ଡ 2 ଝିଅ ପାଠ ପଢ଼ିପାରୁନାହାନ୍ତି। ପାଠ ପଢ଼ିବା ସମୟରେ ମାଆର ସେବା କରୁଛନ୍ତି। ମୋର ତ ଏଲାଜ ହେଇପାରୁନି। ମୁଁ ଯେଉଁ ମୋ ମେରୁଦଣ୍ଡ ଭାଙ୍ଗି ଯାଇଥିଲା, ପଡ଼ିଥିଲି ଯେମିତି ଅକର୍ମାନ୍ୟ ହେଇକି କିଛି କରିପାରୁନି। ଛୁଆ 2ଟା ହଇରାଣ ହେଉଛନ୍ତି, 2ଟା ଝିଅ, ଜାଳା ଝିଅ 2ଟା। ସରକାରକୁ କହୁଛି ମୁଁ ଏଇ ଘରେ ପଡ଼ିଛି ପାଲ ଘରେ, ଘର ଘରାଇ ନାହିଁ ନା, ଛୁଆଙ୍କର ସୁବିଧା ନାହିଁ, କିଛି ଖାଇବାକୁ ପାଇପାରୁନି। ଡାକ୍ତର କହିଛନ୍ତି ଭଲ ମନ୍ଦ ଖାଇବାକୁ ଖାଇପାରୁନି, ଉଠିପାରୁନି। ଅପରେସନ୍ ହେଇକିରି ଆଇଲେ ଗୋଡ଼ ଚାଲୁନି ନା ଚଳିପାରୁନି। ଯେଉଁ ସମୟରେ ମାଆ ପିଲାମାନଙ୍କର ସେବା କରିବା କଥା, ପିଲାମାନେ ମାଆର ସେବା କରୁଛନ୍ତି। ଯାହା ଥିଲା ସବୁକିଛି ବିକି ଭାଙ୍ଗି ନିଜ ମାଆଙ୍କ ଚିକିତ୍ସା କରୁଛନ୍ତି। ନିଜର ବୋଲି ଭଙ୍ଗା ପାଲପକା ଘର ଗୋଟେ, ରହିବା ପାଇଁ ସ୍ୱର୍ଣ୍ଣଲତାଙ୍କ ପାଖରେ ଘର ଖଣ୍ଡେ ନାହିଁ। ଭଙ୍ଗା ଦଦରା ଘରେ ପାଲ ପକାଇ ନିଜର 2 ପିଲାଙ୍କୁ ଧରି ରହୁଛନ୍ତି ସ୍ୱର୍ଣ୍ଣଲତା। ବର୍ଷା ହେଲେ ଘରେ ପାଣି ପଶିଯାଉଛି, ଜୀବଜନ୍ତୁଙ୍କ ଭୟ ମଧ୍ୟ ରହୁଛି। ତାଙ୍କର ତାଙ୍କ ସ୍ୱାମୀଙ୍କର ବାହାରିଲା ରୋଗ, ରୋଗ ବାହାରିବା ଭିତରେ ସେ ବହୁତ ପଇସା ଖର୍ଚ୍ଚ ବାର୍ଚ୍ଚ କରିକି ଏଠିକି ଆଣିକି ଆଇଲେ। ଏଠିକି ଆଣିବା ଭିତରେ ସ୍ୱାମୀ ମରିଗଲେ। ମରିଗଲା ପରେ ତାଙ୍କର ସେ ରୋଗଟା ବାହାରି ପଡ଼ିଲା। ଆଉ ରୋଗ ବାହାରିବା ପରେ ସ୍ୱାମୀ ତ ଗଲେ, ଆଉ ପଇସା କେଉଁଠୁ ପାଇବେ ଖର୍ଚ୍ଚ କରିବେ? ଆଉ ସେଇଥିପାଇଁ ତାଙ୍କ ଭଉଣୀ ଭିଣୋଇ ଚେଷ୍ଟା କରିକିରି ଆଣିକିରି ପଡ଼ିଛନ୍ତି। ଘର ଫର ନାହିଁ ନା କିଛି ନାହିଁ, 1.5 ବର୍ଷ କି 2 ବର୍ଷ, 2 ବର୍ଷ ପାଖାପାଖି ହେବ ହେଲାଣି। ସରକାରକୁ ନିବେଦନ କ'ଣ, ତାଙ୍କ ଘର ଖଣ୍ଡିଏ ଘର ନାହିଁ, ଏଇଠି ଘର ବାଣୀ କାଟିଥିଲେ ଘର କରିପାରିଲେନି, ପଇସା ନାହିଁ, ତାର ବି ଇନ୍ଦିରା ଆବାସ ମିଳିଲାନି। ସେଇଥିପାଇଁ ସେ ଏଇ ପାଲ ପକାଇକିରି ଆମ ନମିନୀ ସରପଞ୍ଚ ପାଲ ଦେବାରୁ ପାଲ ତଳେ ଅଛନ୍ତି। ଆଉ ଝିଅମାନେ ପାଠ ବି ପଇସା ପାଉନାହାନ୍ତି, ପାଠ ପଢ଼ି ପାରୁନାହାନ୍ତି। ସୁବିଧା ଟିକେ ହେଲେ ମେଡ଼ିସିନ ପାଇଁ କିଛି ଟଙ୍କା ଆକାରରେ ଘର ଖଣ୍ଡିଏ, ପିଲା ପାଠ ପଢ଼ିବେ, ଖାଇବେ କେମିତି, ଯେଉଁ ରାସନ ଚାଉଳ ଆଉଛି ସେ ବି ଅଣ୍ଟୁନି। ଆଉ ଏମିତିଆ କଥା ଅବସ୍ଥାରେ ପଡ଼ିଛି ସେ। ଆଉ ଆମେ ବି ଆସି ପ୍ରାୟ ସମୟ ଆସି ତାକୁ ଦେଖା କରୁ, ତାଙ୍କୁ କେମିତି ସୁବିଧାରେ ରଖିବାକୁ, ପିଲା 2ଟା ପାଠ ପଢ଼ିବେ, ତା ରୋଗ ଚିକିତ୍ସା କରିବେ, ଆଉ ଘର ଖଣ୍ଡିଏ ଦେଲେ ସେ ମୁଣ୍ଡ ଗୁଞ୍ଜି ରହିପାରିବ। ଆଉ ଆପଣ ତ ଦେଖୁଛନ୍ତି ଯାହା ସେଇଆ ସବୁ ଘଟିଛି। ଆଉ ତାଙ୍କ ସ୍ୱାମୀଙ୍କର ରୋଗ ହେଲା, 4,00,000 ଖର୍ଚ୍ଚ ହେଲା ପରେ ଆଉ ତାଙ୍କର ଆଉ ବଳହୀନ, ତାଙ୍କ ପରେ ତାଙ୍କର ଆଙ୍କର ରୋଗ ବାହାରି ପଡ଼ିଲା, ଇଏ ଆଉ ବାହାରି ପାରିଲେ ଆଉ ଭଲ ହେଲା। ସ୍ୱର୍ଣ୍ଣଲତାଙ୍କ ପଡ଼ୋଶୀଙ୍କ କହିବା କଥା, ତାଙ୍କର ଏମିତି ଅବସ୍ଥା ହେବା ଦିନଠାରୁ ପଡ଼ୋଶୀ ହିଁ ତାଙ୍କର ସାହା ଭରସା। ଭଲରେ ମନ୍ଦରେ ପାଖ ପଡ଼ୋଶୀ ହିଁ ଛିଡ଼ା ହୁଅନ୍ତି। ଘର ନଥିବା ହେତୁ ଭଙ୍ଗା ଦଦରା ଘରେ ପାଲଟାଣି ରହୁଛନ୍ତି। ସରକାରୀ ସୁବିଧା ବୋଲି କିଛି ନାହିଁ। ସରକାରଙ୍କ ଆବାସ ଯୋଜନା ହେଉ କିମ୍ବା ବିଜୁ ପକ୍କା ଘର ମଧ୍ୟ ତାଙ୍କୁ ମିଳିନାହିଁ। ତାଙ୍କର ଉତ୍ତମ ଚିକିତ୍ସା ହୋଇପାରୁନି, ବହୁ କଷ୍ଟ ଯନ୍ତ୍ରଣାରେ ଜୀବନ ଅତିବାହିତ କରୁଛନ୍ତି। ଯଦି ସରକାର ସ୍ୱର୍ଣ୍ଣଲତାଙ୍କ ଚିକିତ୍ସା ପାଇଁ ସହାୟକ ହେବେ, ଆଉ 2 ଜଣ ପିଲାଙ୍କୁ ପାଠ ପଢ଼ିବା ସୁବିଧା କରିବେ, ଆଗାମୀ ଦିନରେ ସ୍ୱର୍ଣ୍ଣଲତା ଭଲରେ ବଞ୍ଚିପାରିବେ। ଏ ଭଉଣୀକି ସରକାରୀ ସହାୟତା ଯାହା ତାଙ୍କୁ ଦେବା କଥା ସରକାର ଦିଅନ୍ତୁ। ତାଙ୍କ ଯେଉଁ ହସ୍ପିଟାଲ ପାଇଁ ଯାହା ମେଡ଼ିସିନ
ଇଞ୍ଜେକ୍ସନ୍ ଯାହା ଖର୍ଚ୍ଚ ହେଉଛି ସେଇଟା ହସ୍ପିଟାଲରେ ସୁବିଧା ଯୋଗାନ୍ତୁ, ଏବଂ ପିଲାମାନେ ତାଙ୍କର ଦୁଇ ଜଣ, କାହିଁକିନା ସେମାନେ ତ ରୋଜଗାରକ୍ଷମ ହୋଇନାହାନ୍ତି, ସେ ଏବେ କେମିତି ପାଠଶାଠ ପଢ଼ିବେ, ତାଙ୍କ ପାଇଁ ସରକାର କେମିତି ସେ ସୁବିଧା ଉପଯୋଗ କରନ୍ତୁ, ଆଉ ସେ ତାଙ୍କ ଖାଦ୍ୟପେୟ ବ୍ୟବସ୍ଥା ଯାହା, ଆଉ ଘର ମେନ୍ ମୁଖ୍ୟ କଥା ହେଉଛି ତାଙ୍କର, ଦେଖନ୍ତୁ ଆପଣ କେମିତି ସେ କେଉଁ ଅବସ୍ଥାରେ ରହିଛନ୍ତି, ସେ ଘର ପାଲ ଟାଣିକି ରହିଛନ୍ତି, ସରକାର ଏତେ ଦିନ ଶାସନ ଗାଦିରେ ବସିଲେଣି, ତାଙ୍କୁ ଘର ବି ଖଣ୍ଡେ ଦିଆଯାଇ ନାହିଁ, କୌଣସି ସେଇ ଦେଉନାହାନ୍ତି ବୋଲି ତ ସେଥିପାଇଁ ଆମେ ସରକାର ଆସିଥିଲୁ ଏଠିକି ପଞ୍ଚାୟତକୁ, କାଟକୋଟ ପଞ୍ଚାୟତକୁ ମୁଁ ଆସିଥିଲି ମାଆ ଭଉଣୀମାନଙ୍କ ପାଖରେ ଏଇ ଯେଉଁ ଗରିବ କଲ୍ୟାଣ ଯୋଜନା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଯେଉଁ ମିଳୁଛି, ତାକୁ ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ, ତାଙ୍କୁ ଠିକ୍ ଭାବେ ମିଳୁଛି କି ନାହିଁ, ସେ ବିଷୟ ସେତିକ ମିଳିନାହିଁ ବୋଲି ସେଥିପାଇଁ ତ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବାକୁ ଚାହୁଁଛି ସରକାରକୁ, ହଁ ସମସ୍ତଙ୍କ ପାଖରେ ପହଞ୍ଚାଇବୁ, ପହଞ୍ଚାଇବା ପାଇଁକି ଆପଣମାନଙ୍କୁ ଡାକିଛି, ସେଥିପାଇଁ ଆପଣମାନେ ମାଧ୍ୟମ କେମିତି ଭଉଣୀକୁ ଆମେ ସମସ୍ତେ ମିଳିମିଶି ସହାୟତା କରିବା। ଇଏ ଏମିତି ସବୁ କହନ୍ତି ଯେ ତାଙ୍କୁ ଆମର ସାହାଯ୍ୟ କିଛି ମିଳୁନି, ଏ ଗ୍ରାମବାସୀମାନେ ହଁ ସାହାଯ୍ୟ ସହଯୋଗ କିଛି ମିଳୁନି, ଆଉ ଏପର୍ଯ୍ୟନ୍ତ ଆମେ ଦେଖୁଛୁ କିଛି ମିଳୁନି, ଆଉ ମିଳିନି ଆଉ ଦାବି କ'ଣ, ତାର ତ ଦୁଇଟା ଝିଅ ଆଉ ସ୍ୱାମୀ ନାହିଁ, ଆଉ ଘରଦ୍ୱାର ତ ଦେଖୁଛନ୍ତି ଆପଣ ଏଇ ପଲିଥିନ୍ ପକାଇ ସେ ଲୋକ ରହୁଛି, ତ ଘର ତ ଦୀପ ଘର ମିଳୁ, ଆଉ ତାର ଥଇଥାନ ପାଇଁ ସେ ଯେଉଁ TB ରୋଗ ହେଇଛି ସେ ବାବଦରେ କିଛି ସରକାରଙ୍କ ତରଫରୁ ସାହାଯ୍ୟ, ଆର୍ଥିକ ସାହାଯ୍ୟ ମିଳିଲେ ସେ ଉପକୃତ ହେବ। ଆଉ କୋହଭରା କଣ୍ଠରେ ସ୍ୱର୍ଣ୍ଣଲତାଙ୍କ ଆଖିର ଲୁହ ସବୁକିଛି କହିଦେଉଛି। ତାଙ୍କର ଦୁଃଖ ପରିଭାଷା ବୁଝିବା ପାଇଁ ଯଦି ତାଙ୍କର ସ୍ୱାମୀ ଥାନ୍ତେ, ହୁଏତ ଏମିତି ଘଟଣା ଆଜି ଦେଖିବା ପାଇଁ ମିଳିନଥାନ୍ତା। ତେବେ ଅପେକ୍ଷା ସରକାର ସ୍ୱର୍ଣ୍ଣଲତାଙ୍କୁ କିଭଳି ଚିକିତ୍ସା ସୁବିଧା ଯୋଗାଇ ଦେଉଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ସ୍ୱର୍ଣ୍ଣଲତାଙ୍କୁ ସାହାଯ୍ୟ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତାଙ୍କୁ 9777266778 ନମ୍ବରରେ ଯୋଗାଯୋଗ କରିପାରିବେ, ନଚେତ ସ୍ୱର୍ଣ୍ଣଲତାଙ୍କ ଆକାଉଣ୍ଟ ନମ୍ବରରେ ସାହାଯ୍ୟ କରିପାରିବେ। ପାରାଦୀପରୁ କ୍ୟାମେରାମ୍ୟାନ ଗୁରୁପଦ ମଣ୍ଡଳଙ୍କ ସହିତ ତାପସ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।